କନ୍ଧମାର୍ଦ୍ଦନ ପାର୍ବତ୍ୟ ଅଞ୍ଚଳକୁ ଓଡ଼ିଶାର ତୃତୀୟ ଜୈବ ବିବିଧତା ଐତିହ୍ୟସ୍ଥଳୀର ମାନ୍ୟତା ମିଳିଛି। ଏହି ମାନ୍ୟତା ଘୋଷଣା କଲେ ରାଜ୍ୟ ସରକାର। ଗତ 20 ତାରିଖରେ ଏନେଇ ରାଜ୍ୟ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଜୈବ ବିବିଧତା ଐତିହ୍ୟସ୍ଥଳୀର ମାନ୍ୟତା ମିଳିବା ପରେ ଗନ୍ଧମାର୍ଦ୍ଦନ ପର୍ବତରେ ବିଲୁପ୍ତ ପ୍ରାୟ ବୃକ୍ଷଲତା ଓ ଜୀବଜନ୍ତୁଙ୍କ ସୁରକ୍ଷା ଦିଗରେ କାମ ଆରମ୍ଭ ହେବ। ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରେ ପରିବ୍ୟାପ୍ତ ଗନ୍ଧମାର୍ଦ୍ଦନ ପର୍ବତର 190 ବର୍ଗ କିଲୋମିଟର ଅଞ୍ଚଳକୁ ଏହି ଜୈବ ବିବିଧତା ଐତିହ୍ୟସ୍ଥଳୀରେ ଅନ୍ତର୍ଭୁକ୍ତ କରାଯାଇଛି। ଏନେ ରାଜ୍ୟ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସରକାର ଏବେ ସେଟା ନିଶ୍ଚିତ ଭାବରେ ଘୋଷଣା କରିଛନ୍, ବହୁତ ବଡ଼ ଖୁସିର କଥା, ଯଦ୍ୱାରା ଯେନ୍ ଅଞ୍ଚଳର ଜୀବନ ରକ୍ଷାକାରୀ ଔଷଧ ଗୁଡ଼ାକ ଅଛି, ବିଭିନ୍ନ ଚେରିମୂଲି ଅଛି, ଗୁଲ୍ମଲତା ଅଛି, ତାର ସଂରକ୍ଷଣ ହେଇପାରବା, ତାର ସହିତ ଯେନ୍ ବିଭିନ୍ନ ପ୍ରାଣୀ ଗୁଡ଼ାକ ଅଛନ୍ ସେ ପ୍ରାଣୀ ଗୁଡ଼ାକର ବି ସଂରକ୍ଷଣ ହେଇପାରବା। ଆଉ ସରକାର ତ ଯାହା ପରିସଂଖ୍ୟାନ କରିଛନ୍, ତାର ସହିତ ଆହୁରି ବି ଗବେଷଣା କରବାର ଆବଶ୍ୟକତା ଅଛେ। ଆଉ ଯଦ୍ୱାରା ଏଇ ଯେନ୍ ଜୈବ ବିବିଧତା ଐତିହ୍ୟସ୍ଥଳୀ ଘୋଷଣା ହେବାର ସହିତ ତା ସଂରକ୍ଷଣ ଏବଂ ପୁନର୍ବିକାଶ କରବାର ସହିତ ଲୋକଙ୍କର ଜୀବନ ଜୀବିକାର ବି ବିକାଶ ହେବାର ଆବଶ୍ୟକତା ଅଛି। ଓଡ଼ିଶାର ଥର୍ଡ ବାୟୋଡାଇଭରସିଟି ହେରିଟେଜ ସାଇଟ ବୋଲି ଘୋଷିତ ହୋଇଛି। ଏହି ଦ୍ୱାରା ଏତଦ୍ୱାରା ଆମର ଯେଉଁ ସବୁ ଏଣ୍ଡେମିକ ସ୍ପେସିସ୍, ଯେଉଁ ସବୁ ଥ୍ରେଟନ ସ୍ପେସିସ୍ ଅଛନ୍ତି, ଯେଉଁ ମେଡିସିନାଲ ପ୍ଲାଣ୍ଟସ୍ ହଉ ଆଉ ଡିଫରେଣ୍ଟ ଫ୍ଲୋରା ଆଣ୍ଡ ଫାଉନା, ତାଙ୍କର କନଜରଭେସନ ଭଲ ଭାବରେ ହେଇପାରିବ ଏବଂ ଆମେ ମଧ୍ୟ ଲୋକାଲ ଆଡମିନିଷ୍ଟ୍ରେସନ ହିସାବରେ ଆମେ ମଧ୍ୟ ଆମର ଜଙ୍ଗଲ ବିଭାଗର ଡିପାର୍ଟମେଣ୍ଟ ସହିତ ଆମେ କୋଅର୍ଡିନେସନ ରକ୍ଷା କରି କେମିତି ଲୋକାଲ ଲୋକ ତା ଦ୍ୱାରା ବେନିଫିଟ ପାଇପାରିବେ ଏବଂ ଆଟ୍ ଦ ସେମ୍ ଟାଇମ୍ ଫ୍ଲୋରା ଆଣ୍ଡ ଫାଉନା ସମସ୍ତଙ୍କର କନଜରଭେସନ ହେଇଯିବ, ତା ଦିଗରେ ଆମେ ପଦକ୍ଷେପ ନେବୁ। ଆମେ ଯଦି ଦେଖମା ବୋଲେ ଆମର ହରିଶଙ୍କର ମନ୍ଦିର ବି ଅଛି, ତାର ସାଙ୍ଗେ ଗନ୍ଧମାର୍ଦ୍ଦନ ଯେନ୍ ଅଛେ, ଲୋକମାନେ ଆସିବେ ତ ଲୋକଙ୍କର ଲାଇଭଲିହୁଡ଼ ଉପରେ ନିହାତି ପ୍ରଭାବ ପଡ଼ବା, ସେମାନେ ଆହୁରି ଇନକମ୍ ଜେନେରେସନ୍ କରିପାରିବେ। ଆଉ ଆମର ଯେତେ ଲଘୁ ବନଜାତ ଦ୍ରବ୍ୟ ବି ବୈଦ୍ୟମାନେ ତଥା ପାରମ୍ପରିକ ଯେନ୍ ଆମର ନଲେଜ ଡ୍ୱେଲର ଅଛନ୍, ସେମାନେ ବି ତାଙ୍କର ନଲେଜକେ ସେୟାର କରିପାରିବେ, ଆଉ ତାଙ୍କର ମାନେ ପ୍ରଭାବ ପଡ଼ିପାରିବା ନିହାତି ଭାବରେ। ଗନ୍ଧମାର୍ଦ୍ଦନ ପାର୍ବତ୍ୟାଞ୍ଚଳକୁ ଜୈବ ବିବିଧତା ଐତିହ୍ୟସ୍ଥଳୀର ମାନ୍ୟତା ଦେବା ପାଇଁ ଓଡ଼ିଶା ଜୈବ ବିବିଧତା ବୋର୍ଡ ପକ୍ଷରୁ ରାଜ୍ୟ ଜଙ୍ଗଲ ବିଭାଗକୁ ପ୍ରସ୍ତାବ ପଠାଯାଇଥିଲା। ଏହି ଅଞ୍ଚଳ ବିଭିନ୍ନ ଔଷଧୀୟ ବୃକ୍ଷର ପରିପୂର୍ଣ୍ଣ ବୋଲି ବୋର୍ଡ ତଥ୍ୟ ଉପସ୍ଥାପନ କରିଥିଲା। ଜୈବ ବିବିଧତା ବୋର୍ଡ ପକ୍ଷରୁ ଏହି ଅଞ୍ଚଳକୁ ଓଡ଼ିଶାରେ ଆୟୁର୍ବେଦର ଗନ୍ତାଘର ରୂପେ ଦର୍ଶାଯାଇଥିଲା। ଗନ୍ଧମାର୍ଦ୍ଦନ ପାର୍ବତ୍ୟାଞ୍ଚଳରେ ପ୍ରାୟ 1200 ପ୍ରଜାତିର ଉଦ୍ଭିଦ ଓ 500 ପ୍ରଜାତିର ପ୍ରାଣୀ ଦେଖିବାକୁ ମିଳେ। ଏଠାରେ ଦେଖାଯାଉଥିବା ଉଦ୍ଭିଦ ମଧ୍ୟରେ ପ୍ରାୟ 500ରୁ ଅଧିକ ଔଷଧୀୟ ବୃକ୍ଷ ରହିଛି। ଏଠାରେ 18ଟି ବିଲୁପ୍ତ ପ୍ରଜାତିର ପ୍ରାଣୀ ମଧ୍ୟ ଦେଖିବାକୁ ମିଳନ୍ତି। ଔଷଧୀୟ ବୃକ୍ଷଲତାରେ ଏରିଆଟା ବହୁତ ପରିପୂର୍ଣ୍ଣ, ଏଥର ଅବକ୍ଷୟ ହେଇଯାଉଥିଲା। ଆଉ ଏଠି ବହୁତ ଜୀବଜନ୍ତୁ, 500 ପ୍ରକାର ଜୀବଜନ୍ତୁ ବି ଅଛନ୍ତି, 1050 ପ୍ରକାର ଏଠି ତା'ପରେ ବିଭିନ୍ନ ବୃକ୍ଷଲତା ଅଛି, ଔଷଧୀୟ ବୃକ୍ଷଲତା। ତା ସଂରକ୍ଷଣ ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏତା ଦ୍ୱାରା ଆମ ଏରିଆର ସେ ଗଛ ଗୁଡ଼ାକ ସଂରକ୍ଷଣ କରାଯାଇପାରିବ, ଯେଉଁ ଅବକ୍ଷୟ ହେଇଯାଉଥିଲା, ସରକାରଙ୍କ ପ୍ରୋତ୍ସାହନ ମିଳିବ ଏବଂ ତାର ସଂରକ୍ଷଣ କରାଯାଇପାରିବ। କାଣ ହେବା କି ଆମର ଏ ଅଞ୍ଚଳର ଯେନ୍ମାନେ ଜରିବୁଟି କରୁଛନ୍, ସେଟା ଯଦି ଭଲ କରି ସୁରକ୍ଷା ଦିଆଯାଏ ବୋଲେ ନିହାତି ଭବିଷ୍ୟତ ମାନେ ପୂର୍ବ ପିଢ଼ି ଆମର ଭବିଷ୍ୟତ ଲାଗି ନିହାତି ତାର ମାନେ ଦରକାର। ଆରୁ ଇନର ଯେନ୍ ଜୀବଜନ୍ତୁ ବି ଅଛନ୍, ସେମାନେ ବି ସୁରକ୍ଷିତ ରହିପାରିବେ। ଆରୁ ଏଇଟା ନିହାତି ଓଡ଼ିଶା ସରକାର ଲାଗି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗନ୍ଧମାର୍ଦ୍ଦନ ପାର୍ବତ୍ୟାଞ୍ଚଳର ମହତ୍ତ୍ୱ ରାମାୟଣ କାଳରୁ ରହିଛି। ଏଠାରେ ହରିଶଙ୍କର ଓ ନୃସିଂହନାଥ ଭଳି 2ଟି ଐତିହାସିକ ମନ୍ଦିର ମଧ୍ୟ ରହିଛି। ପ୍ରତିବର୍ଷ ଅନେକ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଏବେ ଜୈବ ବିବିଧତା ଐତିହ୍ୟସ୍ଥଳୀର ମାନ୍ୟତା ମିଳିବା ପରେ ଏହି ଅଞ୍ଚଳର ଅଧିକ ସୁରକ୍ଷା ଓ ବିକାଶ ହୋଇପାରିବ। ଓଡ଼ିଶା ସରକାର ପୂର୍ବରୁ କନ୍ଧମାଳ ଜିଲ୍ଲାର ମୁଣ୍ଡାସାରୁ ଓ ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ଅଞ୍ଚଳକୁ ଜୈବ ବିବିଧତା ଐତିହ୍ୟସ୍ଥଳୀର ମାନ୍ୟତା ଦେଇଥିଲେ। ଓଡ଼ିଶା ବାୟୋଡାଇଭର୍ସିଟି ରୁଲ୍ସ 2012 ଅନୁସାରେ ରାଜ୍ୟ ସରକାର ଏହି ମାନ୍ୟତା ପ୍ରଦାନ କରିଛନ୍ତି, ତେଣୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଖୋପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।